ମାଳ ହେଇଯିବ ଭାଇ ଉପୁଡ଼ୁଛି ସୋରିଷ ତେଲ ମାରିକି ଘଷନ୍ତୁ ରସୁଣ ଘଷନ୍ତୁ ପଞ୍ଚୁ ଫୁଟଣ ମାରି ଛୁଙ୍କ ବସେଇକି ଦେଖିଲେ ଏକାଳକୁ ପୁରା ଚୁଟି ଉଠିବ ହଁ ଅଧା ଥିଲା ଆଚ୍ଛା କେତେ ଜଣ ଲେଡିଜ୍ ଅଛନ୍ତି ହଁ ବୁଝିଗଲି ଆକ୍ଚୁଆଲି ମତେ ଗୋଟେ କଥା କହିବେ ଲେଡିଜ୍ ମାନଙ୍କ ହାର୍ଟ ସଫ୍ଟ ନା ଜେଣ୍ଟସ୍ ମାନଙ୍କ ହାର୍ଟ ସଫ୍ଟ ସତ କଥା ମତେ କୁହନ୍ତୁ ଜେଣ୍ଟସ୍ ରହିଯା ଏପଟେ ଜେଣ୍ଟସ୍ ଭାଉଜ ଆପଣଙ୍କର ହାର୍ଟ ନାହିଁ କାହାର ଜେଣ୍ଟସ୍ ନା ଲେଡିଜ୍ ଜେଣ୍ଟସ୍ ଜେଣ୍ଟସ୍ ତ କହୁଛ ମୁଣ୍ଡଉଛ କାହିଁକି କାହାର ଆପଣଙ୍କର ଜେଣ୍ଟସ୍ ନା ଲେଡିଜ୍ ଲେଡିଜ୍ ଭାଉଜ ଲେଡିଜ୍ ଏପଟେ ଲେଡିଜ୍ ନା ଜେଣ୍ଟସ୍ କାହାର ଜେଣ୍ଟସ୍ଙ୍କର ଯିଏ ଜେଣ୍ଟସ୍ କହିଲେ absolutely କାହିଁକି ଏକ୍ସାମ୍ପଲ ଦେଇକି ବୁଝଉଛି ସପୋଜ ଆପଣ ଟ୍ରେନରେ ଭୁବନେଶ୍ୱରରୁ କଟକ ଯାଉଛନ୍ତି ଗୋଟେ ପିଲା ସପୋଜ ଯାଉଛି ସାଇଡରେ ଗୋଟେ ଝିଅଟେ ବସିଛି ଝିଅଟିକୁ ନିଦ ଲାଗିଗଲା କାନ୍ଧ ଜେଣ୍ଟସ୍ ମୁଣ୍ଡରେ ପଡିଛି ସେ ଟୋଟାଲ କାନ୍ଧ କାଢିବ ନାହିଁ ଦରକାର ପଇଲେ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ସେ କଲିକତା ପଳେଇବ କିନ୍ତୁ ମୁଣ୍ଡ କାଢିବ ନାହିଁ ଆଚ୍ଛା ଗୋଟେ ଲେଡିଜ୍ ବସିଛି ଗୋଟେ ଜେଣ୍ଟସ୍ କୁ ନିଦ ଲାଗିଲା ମୁଣ୍ଡ ଅଣେଇ ଦେଇଛି ଅତି ଅଭଦ୍ର ଲୋକଟି ସାଧାରଣ ଜ୍ଞାନ ନାହିଁ ଅସାମାଜିକ ଭଳି କହୁଛନ୍ତି କି ସାଙ୍ଗେ ସାଙ୍ଗେ ଉଠେଇକି ହଙ୍ଗାମା କରିଦେବେ ଏଥିରୁ ଜଣା ପଡିଲା କାହାର ହାର୍ଟ ସଫ୍ଟ ଜେଣ୍ଟସ୍ ମାନଙ୍କର ଝିଅ ମାନଙ୍କୁ ଯେତିକି ପ୍ରକାର ସୁବିଧା ଦିଆ ହଉଛି ଜନ୍ମ ହଉ ଯଦି ଗୋଟେ ଝିଅ ଜନ୍ମ ହଉଛି ତାକୁ କହୁଛି ଏହି ତମ ଘରକୁ ଲକ୍ଷ୍ମୀ ଆସିଲା କିନ୍ତୁ କୋଉ ପୁଅ ଜନ୍ମ ହେଲାଣି କିଏ କହୁଛି ବିଷ୍ଣୁ ଆସିଲେ ରାମ ଆସିଲେ ମା ସ୍କୁଲରେ ପାଠ ପଢିଲା ବେଳେ କହୁଛନ୍ତି ବେଟି ପଢାଓ ବେଟି ବଚାଓ ଆଉ ବେଟା କଣ କରିବେ ଅଣ୍ଡା ଶୁଣେଇବେ ନା ସୁରଟ ତାମିଲନାଡୁ ଯିବେ ଝିଅ ମାନେ 99% ଯଦି ବି ରଖୁଛନ୍ତି ତଥାପି ତାଙ୍କ ମନ ଦୁଃଖ 99% ଆସିଲା 99 କିନ୍ତୁ ପୁଅ ମାନେ ଯଦି 99 ରଖିବେ 3 ଜଣ ଏକାଳେ ପାସ୍ କରିଯିବେ ନା ବାହା ହେଲା ପରେ ଦେଖିଥିବେ ଶାଶୁ ମାନେ କହୁଛନ୍ତି ମୁଁ ଏଇ 7ଟା ସିନ୍ଦୁକର ଚାବି ମୁଁ ମୋ ବୋହୂକୁ ଦେବି କେବେ କହି ଦେଖିଛନ୍ତି ଶ୍ୱଶୁର ମାନେ କହିଲ ଏଇ ଇଲାଷ୍ଟିକ ବାଲା ଧୋତି ମୁଁ ମୋ ଜ୍ୱାଇଁକି ଦେବି ଏଇ 7ଟା କଣା ବାଲା ଜଙ୍ଗିଆ ମୁଁ ମୋ ଜ୍ୱାଇଁକି ଦେବି ଶୁଣିଛନ୍ତି ତାହେଲେ କାହା ହାର୍ଟ ସଫ୍ଟ ଜେଣ୍ଟସ୍ ମାନଙ୍କର କାହିଁକି ନା ଆମର ତ ସବୁ ଭାଇ ଗଲେ ସବୁ ଭାଇ ଗଲେ ୱାଟର ସଙ୍ଗେ କ୍ୱାର୍ଟର ମାରିବା ପାଇଁ ଠିକ ତ ହଉ ଭାରି ଭଦ୍ର ଲୋକ ଭଲ ପିଲା ଜଣେ ବର୍ତ୍ତମାନ ମୁଁ ଯେତେବେଳେ ଆସିଥିଲି ମୋର ପ୍ରବଳ ଜ୍ୱର ମୁଁ କହିଲି ଭାଇ କରିପାରିବି ନାହିଁ ତଥାପି କିନ୍ତୁ ଆପଣ ଆସିଲା ପରେ ମତେ ଲାଗୁଛି ପାରାସିଟାମଲ ଆପଣ ମାନେ ମୁଁ ପାରାସିଟାମଲ ତେଣୁ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଏ ମୁଁ ଆପଣ ମାନେ ଦେଖିଥିବେ ମୋର ଗୋଟେ ଭିଡିଓ ଭାଇରାଲ ହେଇଥିଲା ଯାହାର ନାଁ ହଉଛି ଆମର ତ ସବୁ ସୁରାଟ ଦେଖିଛନ୍ତି ନା ନାଇଁ ଆମର ତ ସବୁ ସେଇ ଭିଡିଓରେ ଆଜ୍ଞା ମତେ ରୂପା କମ୍ପାନୀ ବାଲା ଆଡଭର୍ଟାଇଜ ଦେଲେ କହିଲେ ତମେ ଆମର ତ ସବୁ ସୁରାଟ କହିବ ଭିତରେ ଗୋଟେ ହଁ ଭାଇ କଣ କହୁନାହାନ୍ତି ବାଙ୍ଗଲୋର ଆମର ସବୁ ବାଙ୍ଗଲୋର ପଡ଼ିଯିବ ମୋ ଭାଇ ମୋର କଣ ଅଛି କହିବ କଥା ପ୍ରିମିଟିଂ ଯିବା କଥା କଣ ଅଛି ବାଙ୍ଗଲୋର ହଉ ଯାହା ବି ହଉ ନାଇଁ ଭାଇଟା ମଜାରେ କହିବି ଆମର ସବୁ ବାଙ୍ଗଲୋର ଆମର ସବୁ ଅଛି ମୋ ଭାଇ ଯେତିକି ଜଣ କହୁଛ ତାହେଲେ ଗଳା ଛିଡ଼ିଯିବ ରେ ବହୁତ ଭଲ ପାଇବା ଅଛି ଭାଇ ଲଭ୍ ୟୁ ସେ ଯୋଉ ପାନ ପୁଡ଼ିଆ ଟିକେ କମ୍ ଖାଅ ଦାନ୍ତ ଗୁଡ଼ା ପୁରା ନାଲି ହେଇଗଲାଣି ହଁ ଗୋଟେ ଭିଡ଼ିଓ ଥିଲା हाँ डिस्कशन हाँ इम्पोर्टेंट कथा चलो भाई किसी मन दुख